ଏଠି ଯେଉଁମାନେ ଆମର ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ସେମାନେ ସାର୍ବଜନୀନ ଭାବେ କହନ୍ତି ଯେ ଆମେ କୀର୍ତ୍ତଦାସ ହବା ପାଇଁ ପସନ୍ଦ କରିବୁ। ମତେ କୀର୍ତ୍ତଦାସ ହବା ପସନ୍ଦ ରହେ, ମତେ ଓଡ଼ିଆ ସ୍ୱାଧୀନତାରେ ବିଶ୍ୱାସ ଅଛି, ମତେ ସ୍ୱାଧୀନତାରେ ବିଶ୍ୱାସ ଅଛି, ମୋର ସ୍ୱାଧୀନତାରେ ବିଶ୍ୱାସ ଅଛି। ଆପଣମାନେ ନିଷ୍ପତ୍ତି କରିବେ କୀର୍ତ୍ତଦାସକୁ ଜିତେଇବେ ନା ସ୍ୱାଧୀନତାକୁ ଜିତେଇବେ। ନରେନ୍ଦ୍ର ମୋଦିଙ୍କର କାମ ସମ୍ପର୍କରେ କହିବା ପାଇଁ ଉଚିତ ମନେ କରୁନି। ଏଇଟା ଆଜି ସମସ୍ତେ ଅଙ୍ଗେ ନିଭେଇଛନ୍ତି। ଆଜି ପ୍ରସଙ୍ଗ ଆସିଛି ଓଡ଼ିଶାରେ ଗତ ମୂଳେ କହିବ ଗୋଟେ ଭାତ ହାଣ୍ଡି ଗୋଟେ ଭାତ ଚିପୁଡ଼ିଲେ ଭାତ ହେଇଛି କି ନାହିଁ ଜଣାପଡ଼ିବ। ମୁଁ ଗୋଟିଏ କଥା କେବଳ କହୁଛି, ଗତ ଦଶ ବର୍ଷରେ ନରେନ୍ଦ୍ର ମୋଦି ଓଡ଼ିଶାକୁ 8 ଲକ୍ଷ କୋଟି ଟଙ୍କା ଦେଲେ, 8 ଲକ୍ଷ କୋଟି ଟଙ୍କା। ଏ ଟଙ୍କାର ଗୋଟିଏ ଉଦାହରଣ ବତେଇବି, ଆମର ଖଣ୍ଡିପଦା ବ୍ଲକରେ ସବୁ ଚାଷ ଜମିକୁ ପାଣି ଦୁଇ ଫସଲ ପାଇଁ ଯାଉଛି। ଭାଇ ଭଳି ମାନେ ଦୁଇ ଫସଲ ପାଇଁ ପାଣି ଯାଉଛି, ସବୁ ଘରେ ପାଇପ ଲଗେଇ ପାଣି ଯାଉଛି। 10,000 କୋଟି ଟଙ୍କା ପଠେଇଲେ ଘରେ ପିଇବା ପାଣି ପାଇଁ, ଇଏ ବାହାର ରାଜ୍ୟର କଣ୍ଟ୍ରାକ୍ଟର ପୋଷିଲେ, ମା ଭଉଣୀ ମାନଙ୍କର ଦୁଃଖ ବୁଝିଲେ ନାହିଁ, ସବୁ ଖାଇଗଲେ, ସବୁ ବାହାର ରାଜ୍ୟର କଣ୍ଟ୍ରାକ୍ଟରକୁ ଲଗେଇକି ଖାଇଗଲେ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।